କେକ୍ ନଷ୍ଟ ହେଇଗଲା। କେତେ ଆଶା କରି ମା ପାଖରୁ ଟଙ୍କା ଆଣି ମୁଁ କେକ୍ କିଣିଥିଲି, ହେଲେ ମୁଁ ଟିକେ ବି ଖାଇପାରିଲିନି। ଏ କମଳା ମୋ କେକ୍ ଉପରେ ହିଁ ପଡିବାର ଥିଲା। ଆରେ ଆରେ, ଛୁଆଟି କେତେ କାନ୍ଦୁଛି। ମୁଁ ଜାଣି ଶୁଣି ତା ଉପରେ କମଳା ପକେଇ ନଥିଲି। ମୋ ଫଳ ସବୁ ପାଚିଲା ପରେ ଏମିତି ପଡିଯାଏ। ଆରେ ଛୋଟ ଝିଅ, ତୁ ଏତେ କାନ୍ଦୁଛୁ କାହିଁକି? କେକ୍ ଟା ପଡିଗଲା ବୋଲି କିଏ କଣ ଏମିତି କାନ୍ଦେ? ଆଉ ମନ ଦୁଃଖ କରନି, ଯା ଘରକୁ, ଆଉ ଥରେ ଟଙ୍କା ନେଇ କେକ୍ କିଣି ଆଣିବୁ। କେକ୍ କିଣି ଆଣି ମଜା କରି ଖାଇବୁ। ଏବେ ଯା, ମାଠୁ ଟଙ୍କା ଆଣି ଆଉ ଥରେ କେକ୍ କିଣିବୁ। ଆରେ ଭଉଣୀ, କାଲି ମୋର ଗୋଟେ ଜରୁରୀ କାମ ଥିଲା, ମୁଁ ବୋଧେ ଯାଇପାରିବିନି। ନା ନା, ସେମିତି କହିଲେ ହେବନି। ତୁ ଆଉ ତୋ ଝିଅ ପିଙ୍କି ନ ଆସିଲେ ମୋ ଝିଅ କେକ୍ କାଟିବନି କହୁଛି। ଆଚ୍ଛା ଠିକ ଅଛି ଭଉଣୀ, ଆମେ କାଲି ସକାଳୁ ତ ଘରେ ପହଞ୍ଚିଯିବୁ। ହଉ, ଏବେ ରହିଲି। ମା, କିଏ ଫୋନ କରିଥିଲେ? ରିନୁ ମାଉସୀ କି? ହଁ ରେ ମା, ମୋ ଭଉଣୀ ଫୋନ କରିଥିଲା। କାଲି ତା ଝିଅର ଜନ୍ମଦିନ, ସେ ଆମକୁ ସକାଳୁ ଯିବାକୁ କହିଛି। ତୁ ତ ଜିନିଷ ପତ୍ର ବ୍ୟାଗରେ ରଖିନେ, ଆମେ ସକାଳୁ ତ ମାଉସୀ ଘରକୁ ଯିବା। ମୁଁ ଏବେ ଯାଏ, ବଜାରରୁ ଜନ୍ମଦିନ ପାଇଁ କିଛି ଉପହାର କିଣି ଆଣେ।